ए भाईଙ୍କର ଏକ ଉତ୍ତମ ପଦକ୍ଷେପ ଜଣଙ୍କର ଜୀବନକୁ ବଞ୍ଚାଇ ଦେଇଛି। ତାଙ୍କ ନାଁ ହେଉଛି ବିଘ୍ନେଶ। ସେ ତାମିଲନାଡୁରେ ବ୍ଲିଙ୍କିଟ୍ରେ ଡେଲିଭରି ବୟ ଭାବରେ କାମ କରନ୍ତି। କାଲି ରାତିରେ ତାଙ୍କୁ ଅର୍ଡର ଆସିଲା କି ଡେଲିଭରି କରିବାର ଅଛି। ପ୍ରଥମେ ଦେଖିଲେ ସେ ଡେଲିଭରିରେ ଥାଏ 3ଟି ମୂଷାମରା ଔଷଧ। ସେ ଏତେ ରାତିରେ କାହା ଘରେ ମୂଷା ହେଇଛି ଭାବିକି ସେ ତ ନେଲା ପରେ ତାଙ୍କ ଘରେ ଯାଇକି କଲିଂ ବେଲ୍ ମାରିଲେ। କଲିଂ ବେଲ୍ ମାରିଲା ପରେ ଗୋଟେ ସ୍ତ୍ରୀ ଲୋକ କବାଟ ଖୋଲିଲେ। କବାଟ ଖୋଲିଲା ପରେ ସ୍ତ୍ରୀ ଲୋକ ବହୁତ ଜୋର ସେ କାନ୍ଦୁଥାନ୍ତି ଆଉ ହାତ ଗୋଡ଼ ତାଙ୍କର ପୁରା ଥରୁଥାଏ। ଇଏ ଭାବିଲେ କିଛି ତ ଗୋଟେ ଗଡ଼ବଡ଼ ଅଛି। ସେ ଭଉଣୀକୁ ପଚାରିଲେ। ଭଉଣୀକୁ ପଚାରିଲେ ଯେମିତି ଭଉଣୀ କାନ୍ଦି କାନ୍ଦି ସବୁ କିଛି କହିଲେ। ସେତେବେଳେ ସେ ତାଙ୍କୁ ବୁଝେଇଲେ, କହିଲେ ଦେଖନ୍ତୁ ଭଉଣୀ, ଏ ସମୟ କଟିଯିବ, କିନ୍ତୁ ଆପଣ ସେମିତି କିଛି କରନ୍ତୁନି। ଆଉ ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ସେ ଅର୍ଡରକୁ କ୍ୟାନସେଲ କରିଦେଲେ ଆଉ ସେ ମୂଷାମରା ଔଷଧକୁ ନେଇକି ପଳେଇ ଆସିଲେ। ଦେଖନ୍ତୁ ଜୀବନରେ ଭଗବାନ କେତେବେଳେ କାହାକୁ କୋଉ ରୂପରେ ପଠେଇଦେବେ ଆପଣ ଜାଣିନାହାନ୍ତି। ଖାଲି ସିନେମାରେ ଆମେ ହିରୋ ଦେଖିଛୁ, କିନ୍ତୁ ଆମ ରିଏଲ ଲାଇଫରେ ବି ବହୁତ ଜଣ ସାଧାରଣ ଲୋକ ଏମିତି ହିରୋ ଭାବରେ ଅଛନ୍ତି। ମୋ ହୃଦୟରୁ ସେଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।